ସମସ୍ତଙ୍କୁ ନମସ୍କାର, ମୁଁ ରିତିଶା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଠାକୁରଙ୍କ ଦୟାରୁ। ମୋ ଚୁଟିଟା ଆଜି କେମିତି ହେଇଯାଇଛି, ରା ହେଇଯାଇଛି ପୁରା, ଭାବୁଛି ସ୍ପା କରିବି। ଆସନ୍ତୁ ପାର୍ଲର ଦେଖି, ଏଇଠି ପାର୍ଲରରେ ମୁଁ ପହଞ୍ଚିଯାଇଛି। ଏବେ ଆପଣଙ୍କୁ ମୁଁ ଚୁଟି ମାନେ ସ୍ପା କଲାବେଳେ ଦେଖାଉଛି। ଦେଖନ୍ତୁ ଆଣ୍ଟିନା ଚୁଟି ସଫା କରିଦେଉଛନ୍ତି ଆପଣମାନଙ୍କୁ, ଆଉ ଦେଖାଉଛି। ଦେଖନ୍ତୁ ଆଣ୍ଟି ଏବେ ଚୁଟିରେ ସ୍ପା କ୍ରିମ୍ ଲଗାଉଛନ୍ତି, ଦେଖିପାରୁଥିବେ ନା ମୁଲ ପୁରା ଶୈଶରେ ମସାଜ ଚାଲିଛି, ଦେଖିପାରୁଥିବେ। ତାପରେ ଆଉ ଦେଖୁଛି, ଦେଖନ୍ତୁ ଏଇଟା ଆମ ମୁଣ୍ଡରେ ମସାଜ ଚାଲିଛି, ଆଣ୍ଟି ମସାଜ କରୁଛନ୍ତି। ଏତେ ବଢ଼ିଆ ମସାଜ କରନ୍ତି ଯେ ନିଦ ଲାଗୁଛି, ଶୋଇପଡ଼ିବି ଯେ କ'ଣ କରିବି, ମସାଜ ଚାଲିଛି ଆଉ ବଢ଼ିଆ ମସାଜ କରୁଛନ୍ତି ଆଣ୍ଟି, ଦେଖିପାରୁଥିବେ।